ଅଛି ଅରୁଣ କୁମାର ହୋଟା, ମୁଁ ଓଡ଼ିଶାରୁ ଆସିଅଛି। ମୁଁ ବିଟେକ୍ କମ୍ପ୍ଲିଟ୍ କରିଥିଲି 2015 ଆଣ୍ଡ ଆଉ ଏଠିକି ଆସିଥିଲି, ବେଙ୍ଗଲୋର ଆସିଥିଲି। ମୁଁ ବହୁତ ଜବ୍ ଖୋଜିଥିଲି କିନ୍ତୁ କାମ କରିଥିଲି ଅଲଗା ଜାଗାରେ। IT ସେକ୍ଟରରେ ଜବ୍ କରିବା ପାଇଁ ମୁଁ ଇଭିଜନ୍କୁ ଆସିଥିଲି। ଇଭିଜନ୍ ଗୋଟେ ଏମିତି ମାନେ ମୋତେ ସୁବର୍ଣ୍ଣ ସୁଯୋଗ ଦେଲା କି ମୁଁ ଆଜି ମାନେ ମୋତେ ଜବ୍ ମାନେ ମିଳିଲା ୱିପ୍ରୋ ଟେକ୍ନୋଲୋଜିରେ, ସେମାନଙ୍କର ମାନେ IT ଟ୍ରେନିଂ ଦେଇଥିବାରୁ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମୋ ଲାଇଫ୍ରେ ମାନେ ଇୟର୍ ଗେପ୍ ବି ଥିଲା, ସବୁ ଅନୁସାରେ ସେମାନେ ବହୁତ ସାହାଯ୍ୟ କଲେ ମୋତେ। ଆଉ ମୁଁ ବହୁତ ଖୁସି କି ଆଜି ମୁଁ ୱିପ୍ରୋ ଟେକ୍ନୋଲୋଜିରେ ପ୍ଲେସ୍ ହୋଇଗଲି। ଆଉ ଯଦି କେଉଁ ସାଙ୍ଗମାନେ ଯଦି ଜବ୍ ଖୋଜୁଛନ୍ତି ମାନେ ସେମାନେ ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଭଲ ମାନେ ପ୍ଲାଟଫର୍ମ, ଏଠି ଆସିକି ସେମାନେ ମାନେ IT ଟ୍ରେନିଂ ନେଇପାରିବେ ଏବଂ ସେମାନେ କମିଟମେଣ୍ଟ କରୁଛନ୍ତି କି ସେମାନେ ୱିଦିନ 45 ଡେଜ୍ରେ ଚାକିରି ଦେବା ପାଇଁ, ଆଉ ସେମାନେ ଚାକିରି ବି ଦେଉଛନ୍ତି, ସେମାନେ ପ୍ରୁଭ୍ କରୁଛନ୍ତି। ଏଇଟା ହେଉଛି ଫ୍ରେସର୍ ଆଉ ଏକ୍ସପିରିଏନ୍ସ ମାନଙ୍କ ପାଇଁ ସମସ୍ତ ପାଇଁ ବହୁତ ଭଲ ସୁଯୋଗ। ସେ ଯଦି ସେମାନେ ଯଦି ଇଚ୍ଛା ଅଛି ମାନେ ଆସିକି ସେମାନେ ଜଏନ୍ କରିପାରିବେ। ଥ୍ୟାଙ୍କ ୟୁ ଇଭିଜନ୍, ଧନ୍ୟବାଦ ଇଭିଜନ୍।